ଭାରତୀୟ ଡାକ ବିଭାଗ 1857ର ସ୍ୱାଧୀନତା ଆନ୍ଦୋଳନ ସମୟରେ ବୀରଙ୍ଗନା ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଈଙ୍କ ସହକର୍ମୀ ସ୍ୱାଧୀନତା ସଂଗ୍ରାମୀ ଚନ୍ଦନ ହଜୁରୀ ବା ଚାକି ଖୁଣ୍ଟିଆଙ୍କ ସମ୍ମାନାର୍ଥେ ଡାକ ଟିକେଟ୍ ଜାରି କରିଛନ୍ତି। ଡାକ ବିଭାଗ ପୁରୀ ମଣ୍ଡଳର ବରିଷ୍ଠ ଅଧିକାରୀ ବିପିନ ବିହାରୀ ମହାନ୍ତି, ସହକାରୀ ଅଧିକାରୀ ଭଗବାନ ନାୟକ, ଲୋକସମ୍ପର୍କ ଅଧିକାରୀ ପ୍ରଦୀପ ନାୟକ ପ୍ରମୁଖ ମଣିକନିକା ସାହି ସ୍ଥିତ ଚନ୍ଦନ ହଜୁରୀଙ୍କ ଲକ୍ଷ୍ମୀନାରାୟଣ ମନ୍ଦିରର କଚେରୀ ଘର ପରିସରରେ ଏହି 5 ଟଙ୍କା ମୂଲ୍ୟର ସ୍ମୃତିସନ୍ତକ ଡାକ ଟିକେଟ୍କୁ ଲୋକାର୍ପିତ କରିଛନ୍ତି। କାର୍ଯ୍ୟକ୍ରମରେ ହଜୁରୀ ବଂଶର ଭୀମସେନ ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ରବିନାରାୟଣ ଖୁଣ୍ଟିଆ, ନୀଳକଣ୍ଠ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସୌମ୍ୟଜିତ ଖୁଣ୍ଟିଆ, ରାମନାରାୟଣ ଖୁଣ୍ଟିଆ ଓ ବିଶ୍ୱନାଥ ଖୁଣ୍ଟିଆଙ୍କ ସମେତ ଚାକି ଖୁଣ୍ଟିଆ ସ୍ମୃତି କମିଟିର ସମ୍ପାଦକ ଧ୍ରୁବଚରଣ କର ଓ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକା, କୃଷ୍ଣଚନ୍ଦ୍ର ମହାପାତ୍ର, ସୁକାନ୍ତ ପଣ୍ଡା ଓ ଗୋବିନ୍ଦଚନ୍ଦ୍ର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ଥିଲେ।